ଗୁମ୍ଫାରେ 18 ବର୍ଷ। ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, କିନ୍ତୁ ଜଣେ ସାଧୁ ଦୀର୍ଘ 18 ବର୍ଷ ଧରି ପାହାଡ଼ ଉପରେ ଥିବା ଗୁମ୍ଫାରେ ରହି ଆସୁଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ଗ୍ରାମ ନିକଟରେ ରହିଛି ଲକ୍ଷ୍ମୀ ପାହାଡ଼। ପାହାଡ଼ରେ 7ରୁ ଅଧିକ ଗୁମ୍ଫା ଥିବାବେଳେ କାଳକ୍ରମେ ଏଥିରୁ ଅଧିକାଂଶ ଗୁମ୍ଫା ବନ୍ଦ ହେବାକୁ ବସିଲାଣି। ଏଥିରୁ ଏକ ଗୁମ୍ଫାରେ ଜଣେ ସାଧୁ ଦୀର୍ଘ 18 ବର୍ଷ ହେଲା ରହି ଆସୁଛନ୍ତି। ଗୁମ୍ଫାରେ ସେ ଲକ୍ଷ୍ମୀ ନୃସିଂହ ଓ ବାବା ଗୁପ୍ତେଶ୍ୱରଙ୍କ ପୂଜା କରିଥାନ୍ତି। ଆଉ ସପ୍ତାହକୁ ଥରେ ଗୁମ୍ଫାରୁ ବାହାରକୁ ଯାଇ ସେ ନିକଟସ୍ଥ ଗ୍ରାମବାସୀଙ୍କ ଠାରୁ ଭିକ୍ଷା କରି ଆଣନ୍ତି। ରହିଲିଣି ଏଠି ଆଉ 18 ବର୍ଷ ହେଇଗଲାଣି। ସବୁ ଗଛ ବୃଚ ନଗଉଛି ରହୁଛି, ନିଜେ ଏଠି ସବୁ ସଂସ୍କାର କରିକି ବିଭିନ୍ନ ପ୍ରକାର ଗଛ ଲଗେଇଛି। ଓଷ ଗଛ 2000 ହବ ଲାଗିଛି। ରାତି ପାହିଲେ ସେ ଆଉ ଖଟିବା, ଲୋକ ଖାଇବେ ରହିବେ, ଆଉ କ'ଣ କରିବା, ଏଇଆକା ବଡ଼ କଥା। ମାଗି ଯାଚିକି ଯାହା ଯିଏ ଯାହା ଦେଲା ଆଣିକି ତିଆରି କରିବା କଥା ଲୋକଙ୍କ ପାଇଁ, ଆଉ ଲୋକ ତ ଖାଇବେ ଲୋକଙ୍କ ପାଇଁ ସବୁ। ଆଉ ଏ ହେଉଛି ଏକ ପ୍ରାଚୀନ ଐତିହାସିକ ପୀଠ, ସାଂସ୍କୃତିକ ପୀଠ, ଅଞ୍ଚଳର ଗୋଟେ ପ୍ରାଚୀନ ଐତିହାସିକ। ପ୍ରାୟ 2ୟ-3ୟ ଶତାବ୍ଦୀରୁ ଏଠି ପ୍ରଥମେ ଜୈନ ଶ୍ରମଣମାନେ ଆସିକରି ଏଇ ଗୁମ୍ଫାକୁ ଅନୁଧ୍ୟାନ କରିକି ଏଠି ଆସିଥିଲେ, ସାଧନା କରୁଥିଲେ ସେମାନେ। ତା ପର ମୁହୂର୍ତ୍ତରେ ଏଠି ଲକ୍ଷ୍ମୀ ନୃସିଂହଙ୍କର ଆବିର୍ଭାବ ହୋଇଛି। ତାପରେ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି, ବହୁତ ପ୍ରକାର ସାଧୁସନ୍ଥମାନେ ସବୁ ଆସିଛନ୍ତି ଏଠି ଅଛନ୍ତି, କିନ୍ତୁ ଜୈନ ଶ୍ରମଣମାନେ ଏଠି ବହୁତ ଦିନ ଧରି ଥିଲେ, ତେଣୁ ଏହାର ନାମ ଜୈନ ଗୁମ୍ଫା। ତା ପୂର୍ବରୁ ବି ଏଠି ଲକ୍ଷ୍ମୀ ନୃସିଂହ ଥିଲେ, ତେଣୁ ଏଠି ଏହାର ନାଁ ହେଉଛି ଲକ୍ଷ୍ମୀ ମୁଣ୍ଡିଆ, ଆଉ ଏ ପାହାଡ଼ ନାଁ ମଧ୍ୟ ଲକ୍ଷ୍ମୀ ନୃସିଂହ ଗୁମ୍ଫା ବୋଲି ମଧ୍ୟ ଏହାକୁ କହୁଛନ୍ତି। ଏହି ଅଞ୍ଚଳର ଲୋକମାନେ ଏଠିକି ଆସନ୍ତି ବିଭିନ୍ନ ସମୟରେ, ଆଉ ଏଠି ଯେଉଁ ବାବା ଅଛନ୍ତି କୈଳାସ ଯୋଗୀ, ତାଙ୍କ ସଂସ୍ଥାରେ ଆସି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଏଠି କରିଛନ୍ତି। ଏଠି ଯେଉଁ ରହିଛି ପାହାଚର ନିର୍ମାଣ କରିବାର ଆବଶ୍ୟକତା ରହିଛି, ଜଳସେଚନର ସୁବିଧା ମାନେ ପାନୀୟ ଜଳର ସୁବିଧା, ଯେଉଁ ଗଛ ସବୁ ଲାଗିଛି ତାକୁ କେମିତି ଉପଯୁକ୍ତ ମାର୍ଗରେ ଯତ୍ନ ନିଆଯାଇପାରିବ ତାର ସୁବିଧା, ତା ସହିତ ଏହାକୁ ଗୋଟେ ପର୍ଯ୍ୟଟନ ସ୍ଥଳ ଯଦି କରାଯାଇପାରିବ ସରକାରଙ୍କ ଦ୍ୱାରା, ତା'ର ଆହୁରି ମଧ୍ୟ ସମୃଦ୍ଧି ହୋଇପାରିବ, ବିକାଶ ହୋଇପାରିବ ଏହି ଲକ୍ଷ୍ମୀ ନୃସିଂହ ଗୁମ୍ଫାର। ଏହି ଗୁମ୍ଫାକୁ ନେଇ ରହିଛି ଅନେକ ଲୋକ କଥା। ଘୁମୁସର ମାଟିର ଭଞ୍ଜ ରାଜା ଏହି ଗୁମ୍ଫାରେ ଗୁପ୍ତ ସାଧନା କରୁଥିଲେ, ଆଉ ପିକନିକ୍ ଋତୁ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଗ୍ରାମବାସୀଙ୍କ ଉଦ୍ୟମରେ ପାହାଡ଼ରେ ପାହାଚ, ପାନୀୟ ଜଳ ଓ ବିଦ୍ୟୁତ୍ର ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶାସନ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ସହ କିଛି ବିକାଶ କଲେ ଆହୁରି ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ମୁଁ କୌଣସି ଏକ ବହିରୁ ପଢ଼ିଥିଲି ଯେ କୋକଳବାରେ ରହିଛି ଚିତ୍ର ଓ ଭିତ୍ତିଚିତ୍ର କଳା ରହିଛି, ତ ଗୁମ୍ଫା ଭିତରେ ରହିଛି। ସେ ଜିନିଷ ମୁଁ ଜାଣିବା ପାଇଁ ଅନେକ ଆଗରୁ ଉତ୍ସୁକ ଥିଲି, କିନ୍ତୁ ବହୁତ ଡେରିରେ ଏଠି ପହଞ୍ଚିଲି। ଆସିଲା ପରେ ମୋତେ ବହୁତ ଭଲ ଲାଗିଲା, ଆଉ ମୁଁ ଅନେକ କିଛି ଉପଲବ୍ଧି କରିପାରିଲି। ପ୍ରାୟ 500-600 ଫୁଟରେ ନୃସିଂହ ଅଛନ୍ତି, ହେଲେ ସେଇ ନୃସିଂହ ଅଛନ୍ତି, ତାଙ୍କର ମୂର୍ତ୍ତି ଭୟଙ୍କର ମୂର୍ତ୍ତି, କଳି ଯୁଗରେ ସେ ଆବିର୍ଭାବ, କଳି ଶେଷ ହେଲାକୁ ସେ ମୂର୍ତ୍ତି ବର୍ତ୍ତମାନ ସିଏ ଆସି ପ୍ରକାଶ ପାଇଛନ୍ତି, କଳି ଶେଷରେ ସିଏ ଦେଖାଦେବେ। ଇଏ ତ କେବଳ ଖାଲି ମହିମା ବୋଲି ନାହିଁ, ଇଏ ବହୁ ପୁରାତନ ଐତିହ୍ୟ, ପ୍ରଶାସନର ଅବଦାନ କିଛି ନୁହଁ, ଏଇଟା ଆମର କେବଳ ଖାଲି ଗ୍ରାମର ଯୁବକ ଭାଇମାନେ ଏବଂ ସେ ଯେଉଁ କହିଲି ନିରଞ୍ଜନ ପ୍ରଧାନ ତାଙ୍କର ନେତୃତ୍ୱରେ, ଏବଂ ଅଫିସରମାନଙ୍କ ମଧ୍ୟ ଅଛି ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗ କରିଛନ୍ତି, ଇଲେକ୍ଟ୍ରି ଡିପାର୍ଟମେଣ୍ଟ ସହଯୋଗ କରିଛନ୍ତି, ସେମାନଙ୍କର ସମସ୍ତଙ୍କର ଉଦ୍ୟମରେ ଆଜି ଏଇ ଜାଗାଟି ବହୁତ ଭଲ ସ୍ଥାନରେ ପହଞ୍ଚି ପାରିଛି। କୈଳାସ ବାବା ଦୀର୍ଘ 18 ବର୍ଷ ହେଲା ଗୁମ୍ଫାରେ ରହି ଆସୁଛନ୍ତି, ଯାହାକି କୌଣସି ତପସ୍ୟା ଠାରୁ କମ୍ ନୁହେଁ। ବାବା ଏଠାରେ ପୂଜାପାଠ କରିବା ସହ ବୃକ୍ଷରୋପଣ କରିଥାନ୍ତି। ପାହାଡ଼ରେ ବାବା ପ୍ରାୟ 2000ରୁ ଅଧିକ ଔଷଧୀୟ ବୃକ୍ଷରୋପଣ କରିବା ସହ 65 ବର୍ଷ ବୟସରେ ମଧ୍ୟ ପାହାଡ଼ ଚଢ଼ି ପାରୁଛନ୍ତି। ଆମେ ରହିଛୁ ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତର ଲକ୍ଷ୍ମୀ ମୁଣ୍ଡିଆ। ଦୀର୍ଘ 18 ବର୍ଷ ହେଲା ଭୂପୃଷ୍ଠରୁ 600 ଫୁଟରେ ଥିବା ଏହି ପାହାଡ଼ର ଗୁମ୍ଫାରେ ବାସ କରୁଛନ୍ତି ଏହି ବାବା। ଆଦିମ ମାନବ ଭଳି ଏଠାରେ ଜୀବନ ବିତାଉଛନ୍ତି। ତେବେ ତାଙ୍କର ଗୋଟିଏ କାର୍ଯ୍ୟ ରହିଛି କେବଳ ବୃକ୍ଷରୋପଣ, ପାହାଡ଼ ଉପରେ ବିଭିନ୍ନ ଦରକାରୀ ଗଛ ଲଗେଇଛନ୍ତି। ତେବେ ସବୁଠୁ ବଡ଼ କଥା, ସେ ଏତେ ଜଙ୍ଗଲ ଭିତରେ ବୁଲିଲେ ଆଜି ପର୍ଯ୍ୟନ୍ତ କେବେ ଚପଲଟିଏ ମଧ୍ୟ ବ୍ୟବହାର କରିନାହାନ୍ତି। କୋକଳବାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।